ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅଲରେଡି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା ହୋଇଥିଲା। ଆଜି ପାଖାପାଖି 15-16 ଜିଲ୍ଲାମାନଙ୍କରେ ବର୍ଷା ସହିତ ଗୁଗୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ 40-60 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଆଉ ଆଜି ଆସନ୍ତାକାଲି ପରେ ପରେ ପରବର୍ତ୍ତୀ 3-4 ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ମଧ୍ୟ ଯାଉଛି। ତା ମାନେ ଓଭରଅଲି ଆସନ୍ତା 5-6 ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ସ୍ପେଶିଆଲି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ବର୍ତ୍ତମାନ ଏକାଥରକେ ଯେଉଁ 2-2 ଲଘୁଚାପ ସୃଷ୍ଟି ହୋଇଛି, ବଙ୍ଗୋପସାଗରରେ ଗୋଟେ, ଆଉ ଗୋଟେ ଆରବ ମହାସାଗରରେ, ଯାହାର ପ୍ରଭାବରେ ସାରା ଦେଶରେ, ସାରା ରାଜ୍ୟରେ ତ ବର୍ଷା ହେବ, ଏମିତି ବି ସାରା ଦେଶରେ ଭଲ ବର୍ଷା ହେବ। ଆମ ଓଡ଼ିଶାରେ ମଧ୍ୟ ଆସନ୍ତା 20 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଯେତେବେଳେ ଆସିକି ପହଞ୍ଚିବ କୁମ୍ପାସୁର ରାମିନେଣ୍ଟ ବା ଅବଶିଷ୍ଟାଂଶ, ଏ ଲଘୁଚାପକୁ ଆହୁରି କେତେ ଘନୀଭୂତ କରୁଛି। ଲଘୁଚାପ କ୍ଷେତ୍ରଟି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି, ଆଗକୁ ଅବପାତ କିମ୍ବା ଗଭୀର ଅବପାତ ରୂପ ନେଉଛି କି ନାହିଁ ଦେଖିବାର ଅଛି। IMD ଅଲରେଡି ମନା କରିଛି, ମାନେ ଆଉ ଡିପ୍ରେସନ୍ ରୂପ ନେବ ନାହିଁ, କିନ୍ତୁ ବାକି ଯେଉଁ ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡ଼େଲ ଯେମିତିକି GFS ହେଉ, ECMWF ହେଉ, ଏମାନେ ଯେଉଁ କହୁଛନ୍ତି କି ଅବପାତ, ଗଭୀର ଅବପାତ ହୋଇକି ବ୍ରହ୍ମପୁର ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ତାହା ଆସନ୍ତା କିଛି ସମୟ ମଧ୍ୟରେ ଜଣାପଡ଼ିବ। କିନ୍ତୁ ଓଭରଅଲି ରୁଟ୍ ତା'ର କ୍ଲିୟର ହୋଇସାରିଲାଣି, ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଏଜ୍ ଏ ୱେଲମାର୍କ ପ୍ରଫେସର, କିନ୍ତୁ ଡିପ୍ରେସନ୍ ଡିପ୍ରେସନ୍ ହେବାର ଚାନ୍ସେସ୍ ବର୍ତ୍ତମାନ ଆଉ କିଛି ବି ନାହିଁ, ଯାହା କିଛି ବର୍ତ୍ତମାନ କ୍ଲିୟର ଅପଡେଟ୍ ଆସୁଛି IMD ତରଫରୁ। ତେଣୁକରି ଭୟଭୀତ ହେବା, ଆତଙ୍କିତ ହେବା ଆବଶ୍ୟକତା ନାହିଁ, ଆମ ଓଡ଼ିଶା ଉପରେ ଆଉ ବାତ୍ୟା ବିପଦ ଜମାରୁ ବର୍ତ୍ତମାନ ସୁଦ୍ଧା ନାହିଁ। ଓକେ, ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଯେଉଁ ବର୍ଷା ହେବ, ବର୍ଷା ସହିତ ବୁଝିଲେ ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ତା ସହିତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ ଜାଣିକି ରଖନ୍ତୁ। ଆସନ୍ତା 2 ପର୍ଯ୍ୟନ୍ତ, ତା'ମାନେ ଆଜି ଆଉ ଆସନ୍ତାକାଲି, ଆମ ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଟିକେ ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବ। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ମଝିରେ ମଝିରେ କିଛି ସମୟ ପାଇଁ ହେଭି ରେନ୍ଫଲ୍ ହୋଇପାରେ ବା ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଓଭରଅଲି ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଟିକେ ବର୍ଷାର ପରିମାଣ ଅଧିକ ରହିବ, ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ପରବର୍ତ୍ତୀ 16 ପାଖରୁ ନେଇକି 20 ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ, ଏଥର ସ୍ପେଶିଆଲି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ। ଆଉ ଏଇ ଯେଉଁ ସ୍ପେଲ ବର୍ଷାଟା ଆସୁଛି 16 ନେଇକି 19-20 ପର୍ଯ୍ୟନ୍ତ, ଏହି ସ୍ପେଲରେ ଆମ ଓଡ଼ିଶା ସବୁଠାରୁ ଅଧିକ ବର୍ଷା ପାଇବ, ବର୍ଷାର ପରିମାଣ ଅଧିକ ରହିବ, ଆଉ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିବ। ଏଇଥିପାଇଁ କି ଯେତେବେଳେ କୁମ୍ପାସୁର ଅବଶିଷ୍ଟାଂଶ ମିଶିବ, ତାହା ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଶିବ, ଯାହାର ପ୍ରଭାବରେ ଆମ ଉତ୍ତର ଓଡ଼ିଶା ବା ପଶ୍ଚିମବଙ୍ଗ ଏହିସବୁ ବେଲ୍ଟରେ ଅଧିକ ବର୍ଷା ହେବ। ସ୍ପେଶିଆଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏ ଟୋଟାଲ କୋଷ୍ଟାଲ ବେଲ୍ଟରେ ସବୁ ଏରିଆରେ ଭଲ ବର୍ଷା ହେବ, ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏସବୁ ଏରିଆମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ଆଉ ହାଲକା ଅଳ୍ପ ବର୍ଷା ହେବ କେଉଁଠି, ନା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପ୍ରଥମ ଯେଉଁ ଜିଲ୍ଲାଗୁଡ଼ିକ ନାଁ ମୁଁ କହିଲି। ତ ଓଭରଅଲି 5-6 ପର୍ଯ୍ୟନ୍ତ ଭଲ ବର୍ଷା ହେବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ଯିବା ପାଇଁ ବାରଣ କରାଯାଇଛି। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ 40-50 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତ ତେଣୁକରି ଫାଇନାଲି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ୱେଲମାର୍କରେ ପରିଣତ ହେବ, ଆଉ ବାତ୍ୟାର ସମ୍ଭାବନା ନାହିଁ। ଯେତିକି କହିଲି ଏତିକି ଏରିଆମାନଙ୍କରେ ବର୍ଷା ହେବ, ଆଉ ୟାଠୁ ଅଧିକ କିଛି ହେବାର ନାହିଁ। ତ ତେଣୁକରି ଆପଣମାନେ ସମ୍ପୂର୍ଣ୍ଣ ନିଶ୍ଚିତ ରୁହନ୍ତୁ, ଆଉ ଆଗକୁ ବାତ୍ୟାର ସମ୍ଭାବନା ଜମାରୁ ନାହିଁ। ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା ହେଲାଣି କି ନାହିଁ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।